ଦାବି କରୁଛି ମୁଁ ସୁବର୍ଣ୍ଣ। ରାଜଧାନୀର ଛାତି ଉପରେ ରହସ୍ୟ ରାତିରେ ରହସ୍ୟମୟ ମୃତ୍ୟୁର ନିଶ୍ଚୟ ରହସ୍ୟ ଖୋଳିବ ଓଡ଼ିଶା ପୋଲିସ। ଆଉ ଅଦିନରେ ଝରି ପଡ଼ିଥିବା ଝରା ଫୁଲ ମୃତ୍ୟୁର ଅସମାପ୍ତ ପ୍ରଶ୍ନର ଘଟିବ ପର୍ଦ୍ଦାଫାଶ। ଅଭିଯୁକ୍ତ ପ୍ରେମିକ ରାକେଶ ରିମାଣ୍ଡରେ ହେବେ ପୋଲିସ କବ୍ଜାରେ। ତନ ତନ କରି ବର୍ଣ୍ଣନା କରିବ ଝରା ଫୁଲ ସହିତ ତା ଜୀବନରେ ଘଟିଥିବା ପ୍ରତ୍ୟେକ ଘଟଣା। ପୋଲିସ ଆଗରେ ଓଗାଳିବ ଅସମାପ୍ତ ପ୍ରଶ୍ନର ଉତ୍ତର। ୱେ ରୁମ୍ରେ ଝରା ଫୁଲଙ୍କ ସହିତ କଣ ଘଟାଇଥିଲା ଅଭିଯୁକ୍ତ ରାକେଶ? ରୁମ୍ ଭିତରେ ସୃଷ୍ଟି ହୋଇଥିଲା କି ଉଭୟଙ୍କ ମଧ୍ୟରେ ଝଗଡ଼ା? ୱେ ରୁମ୍ରେ ଥିବା ଡଷ୍ଟବିନ୍ରେ ଅଛି କି ଝରା ଫୁଲ ମୃତ୍ୟୁର କିଛି ଗୁମର? ନା ଖାଦ୍ୟରେ ମିଶିଥିଲା ଭୟଙ୍କର ବିଷ? ଏସବୁର ଟିକ୍ନିକ୍ ଖୋଲତାଡ଼ କରୁଛି ଓଡ଼ିଶା ପୋଲିସ। ତଥାପି କାହିଁକି ଅଦିନରେ ଝରି ପଡ଼ିଲା ଝରା ଫୁଲ? ସବୁ ଜାଣି ସବୁ ପ୍ରକାର ଚେଷ୍ଟା କରି ତଥାପି କାହିଁକି ଅଟକାଇ ପାରିନଥିଲା ତାଙ୍କ ପରିବାର? ଗାଁ ଗହଳିରୁ ରାଜଧାନୀରେ ପାଠ ପଢ଼ିବା ପାଇଁ ଆସୁଥିବା ଅନେକ ଝରା ଫୁଲଙ୍କ ଜୀବନରେ ଏମିତି ଅଘଟଣ ଘଟିବନି ତ? ଏଭଳି ଅସମାପ୍ତ ପ୍ରଶ୍ନକୁ ନେଇ ଆମର କ୍ରାଇମ୍ ଟାଇମ୍ ସାବଧାନ ଅଭିଭାବକ। ଓଡ଼ିଶାର ସମସ୍ତ ଅଭିଭାବକମାନଙ୍କୁ ଅନେକ ଆଶା ଆଶଙ୍କା ଅନେକ ସ୍ୱପ୍ନରେ ରାଜଧାନୀକୁ ପାଠ ପଢ଼ିବା ପାଇଁ ଆସୁଥିବା ଅନେକ ଝରା ଫୁଲଙ୍କ ଅଭିଭାବକ ମନରେ ଏବେ ଅସମାରି ଭୟର ପାହାଡ଼। ଗାଁ ଛାଡ଼ି ସହରକୁ ଆସି ସହରର ଚାକଚକ ମଧ୍ୟରେ ପାଠ ପଢ଼ୁଥିବା ପିଲାମାନେ କେତେ ସୁରକ୍ଷିତ, ଯାହା ଅଭିଭାବକ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ନିକଟରେ ଝରି ପଡ଼ିଥିବା ଝରା ଫୁଲ ମୃତ୍ୟୁ ପାଇଁ କିଏ ଦାୟୀ? ଅଭିଭାବକ ଆଖିରେ ଲୁହର ସମୁଦ୍ର ସୃଷ୍ଟି କରି ଆରପାରିକୁ ଚାଲିଗଲା ସିନା ଝରା ଫୁଲ, ହେଲେ ଏ ସଭ୍ୟ ସମାଜର ଅଭିଭାବକ ମାନଙ୍କ ପାଇଁ ଛାଡ଼ିଗଲା କିଛି ଅଦୃଶ୍ୟ ବାଣୀ। ଆମେ ଅଭିଭାବକ ଭାବରେ ନିଜକୁ ଗର୍ବ କରୁଛେ ଯେ ଆମ ପିଲା ରାଜଧାନୀରେ ପାଠ ପଢ଼ୁଛି, ମାତ୍ର ଆମେ ଗର୍ବ କରିବା ପୂର୍ବରୁ ଭଲ ଭାବରେ ଆମକୁ କେତୋଟି ଦିଗ ପ୍ରତି ଧ୍ୟାନ ଦେବା ଦରକାର। ନମ୍ବର ଏକ, ଅଭିଭାବକ ଭାବରେ ଆମକୁ ଭଲ ଭାବରେ ଅବଗତ ହେବା ଦରକାର ଆମ ପିଲା ପଢ଼ୁଥିବା କଲେଜ ରହୁଥିବା ହଷ୍ଟେଲର ସମ୍ପୂର୍ଣ୍ଣ ତଥ୍ୟ, କେବେ କଲେଜ ଖୋଲୁଛି, କେବେ କଲେଜ ବନ୍ଦ ହେଉଛି ଓ କେବେ ହଷ୍ଟେଲ ଖୋଲିବ। ନମ୍ବର ଦୁଇ, ଆପଣଙ୍କ ପିଲାଙ୍କ ସହପାଠୀଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ହେବା ଦରକାର, ଏମିତିକି ଆପଣଙ୍କ ପିଲାର ଅତି ଆପଣାର ସାଙ୍ଗଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ରଖନ୍ତୁ। ନମ୍ବର ତିନି, ଆପଣଙ୍କ ପିଲା ଯଦି ଟ୍ୟୁସନ୍ ହେଉଛି ତେବେ ଟ୍ୟୁସନ୍ ଶିକ୍ଷକ ଓ ଟ୍ୟୁସନ୍ ସମୟ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ରଖନ୍ତୁ। ନମ୍ବର ଚାରି, ଆପଣଙ୍କ ପିଲା ଯଦି ଘର ଭଡ଼ାରେ ରହୁଛି ତେବେ ଘର ମାଲିକ ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ହୁଅନ୍ତୁ। ମଝିରେ ମଝିରେ ଘର ମାଲିକଙ୍କୁ ଫୋନ୍ କରି ଆପଣଙ୍କ ପିଲା ସମ୍ପର୍କରେ ବୁଝନ୍ତୁ। ନମ୍ବର ପାଞ୍ଚ, ନିହାତି କିଛି ଦିନ ବ୍ୟବଧାନରେ ଆପଣଙ୍କ ପିଲା ସହ ଆସି ମିଶନ୍ତୁ, ତା'ର ଭଲମନ୍ଦ ବୁଝନ୍ତୁ। ନମ୍ବର ଛଅ, ଆପଣଙ୍କ ପିଲାକୁ ମୋବାଇଲ ବ୍ୟବହାରରୁ ନିବୃତ୍ତ କରନ୍ତୁ ନାହିଁ, ମାତ୍ର ମୋବାଇଲକୁ ମଝିରେ ମଝିରେ ଚେକ୍ କରନ୍ତୁ, ପିଲା ବ୍ୟବହାର କରୁଥିବା ଆପ୍ ପ୍ରତି ନଜର ଦିଅନ୍ତୁ। ନମ୍ବର ସାତ, ଅଚାନକ ପିଲାମାନଙ୍କ ପାଖକୁ ଫୋନ୍ କରନ୍ତୁ, ଯଦି ଏନଗେଜ୍ ଆସେ ତେବେ ସେ କାହା ସହ କଥା ହେଉଛି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ହୁଅନ୍ତୁ। ସାବଧାନ ଅଭିଭାବକ, ଆପଣମାନଙ୍କୁ ଝରି ଯାଇଥିବା ଝରା ଫୁଲର ଏହି ହୁଏତ କିଛି ଉପଦେଶ, ଯାହା ଆଗାମୀ ଦିନରେ ଆଉ ଅଦିନରେ ଝରା ଫୁଲ ଝରେଇବାରୁ ବଞ୍ଚିତ କରିବ। ଆମର କ୍ରାଇମ୍ ଟାଇମ୍ ଆପଣମାନଙ୍କୁ କେମିତି ଲାଗିଲା ମତାମତ ଅପେକ୍ଷାରେ ରହୁଛି। ମୁଁ ଶୁଭଲକ୍ଷ୍ମୀ, ନମସ୍କାର।